बंधुगण नमस्ते। ଏବେ ଆମେ ତିଆରି କରିବା ଅଣ୍ଡା ତରକାରୀ। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ପିଆଜ, ଅଦା, ରସୁଣ, ଲଙ୍କା ଏବଂ ଟମାଟୋ ନେବା। କିଛି ଅଣ୍ଡାକୁ ଆମେ ପାଣିରେ ସିଝେଇ ଦେବା କିଛି ଲୁଣ ପକାଇକି। ତାପରେ ଅଣ୍ଡାକୁ ଘୋଡ଼େଇ ଦେଇ ସିଝେଇ ଦେବା। ତାପରେ ପିଆଜକୁ ଚୁନ ଚୁନ କରି କାଟିଦେବା। ତାପରେ ଆମେ ଟମାଟୋକୁ ଚୁନ ଚୁନ କରି କାଟିଦେବା। ଅଦା ରସୁଣକୁ ହେମଦସ୍ତାରେ ଭଲକି ଛେଚିଦେବା। ତାପରେ ଅଣ୍ଡା ହେଇଗଲା। ତାପରେ ଅଣ୍ଡାକୁ କାଢ଼ି ଆମେ ଚୋପା ଛଡ଼େଇ ଦେଇ ରଖିଦେବା। ତାପରେ ଅଣ୍ଡାକୁ ଟିକେ କଟା ଦାଗ ଦେଇ ଅଣ୍ଡାକୁ ଛାଣିଦେବା। କିଛି ସମୟ ପରେ ଅଣ୍ଡା ନାଲି ପଡ଼ିଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଭାଜିବା। ଏବେ ଅଣ୍ଡା ନାଲି ପଡ଼ି ଭାଜିବା ପ୍ରିପାରେସନ୍ ହେଇଗଲାଣି। ତାକୁ ଆମେ କାଢ଼ିଦେବା। ଏବେ ଅଣ୍ଡା ସବୁ କାଢ଼ିଦେଲା ପରେ ବଞ୍ଚିଥିବା ତେଲରେ ଆମେ କଟା ପିଆଜକୁ ପକାଇଦେବା। ତାପରେ କିଛି ଲୁଣ ଏଥିରେ ପକାଇବା। କିଛି ଲୁଣ ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ନନଭେଜ୍ କରି ପେଷ୍ଟ ଅଳ୍ପ ଟିକେ କଲର୍ ଦେଖିବା ପାଇଁ ଆଉ ବାସ୍ନା ପାଇଁ ପକାଇବା। କିଛି ମିଶିଲା ପରେ ଏମିତି କିଛି ପାଚିଗଲା ପରେ ପିଆଜ ତାକୁ ଆମେ ଛାଡ଼ିଦେବା। ଏବେ କଟା କିଛି ଆଳୁ ରଖିବା ଅଣ୍ଡା ତରକାରୀ ପକାଇବା ପାଇଁ। ଅଦା ରସୁଣ ପେଷ୍ଟ ଛେଚିବା ପରେ ଭଲକି ଏଥିରେ ମିଶାଇ ଦେବା। ଅଦା ରସୁଣ ପେଷ୍ଟ ଧନିଆ ପାଉଡ଼ର କିଛି ପକାଇବା। ତାପରେ ଆମେ ଚିକେନ୍ ମସଲା ଟିକେ ପକାଇବା। ତାପରେ କିଛି କରି ପାଉଡ଼ର ଆମେ ପକାଇବା ସ୍ୱାଦ ଅନୁସାରେ। ତାପରେ ପାଣି ଅଳ୍ପ ଟିକେ ଦେଇ ଭଲକି ମିଶାଇ ଦେବା। କିଛି ଟମାଟୋ କଟା ଟମାଟୋ ଆମେ ପକାଇଦେବା। ତାପରେ ଆମେ ଭଲକରି ମସଲାକୁ ମିଶାଇ ଦେବା। ଭଲ କରି ମସଲା କଷେଇ ସାରି ତାପରେ ଅଳ୍ପ ଟିକେ ପାଣି ଦେଇ ଘୋଡ଼େଇ ଦେବା। ଆଳୁ ପକାଇ ତାପରେ ଆମେ ତାକୁ ମିକ୍ସ କରିଦେବା।
ତରକାରୀ ଭଲକି ଫୁଟିଗଲା ପରେ ତାପରେ ଆମେ ତରକାରୀ ଦେଖି ତା ଉପରେ ଅଣ୍ଡା ପକାଇବା। କିଛି ସମୟ ପାଇଁ ଆମେ ଅଣ୍ଡା ଆଉ ଆଳୁକୁ ଘାଣ୍ଟିବା। ତାପରେ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ଫୁଟି ସାରିଲା ପରେ 3-4ଟା ଆଳୁକୁ ଆମେ ସେଥିରେ ଚିପିକି ମିଶାଇ ଦେବା। ଆଳୁ ମିଶାଇବାର କାରଣ ତରକାରୀଟା ଟିକେ ଗ୍ରେଭି ହେବ। ତାପରେ ଆମେ ତାକୁ ଟିକେ ଘାଣ୍ଟିକି ଆମେ ଗ୍ୟାସ୍ଟି ବନ୍ଦ କରି କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମର ଦେଖନ୍ତୁ ପ୍ରିପାରେସନ୍ ହୋଇଯାଇଛି ଅଣ୍ଡା ତରକାରୀ। କେମିତି କଲର୍ ଦେଖାଯାଉଛି ଆଉ କେମିତି ଲାଗୁଛି। ଆପଣ ବି କରନ୍ତୁ ଆଉ ଖାଆନ୍ତୁ। ବହୁତ ସ୍ୱାଦିଷ୍ଟ। ଆଉ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।